Welcome to ତମର ଆମର ବ୍ଲଗ୍। ଆଜି ମାଛ ବନା ହେବ, ମାଛ ମାର୍କେଟରୁ ମାଛ ନିଆହେବ ଆଉ ଦୋକାନରୁ ସୋରିଷ ତେଲରେ ମାଛ ଛଣାର ମଜା ଟିକେ ଅଲଗା ଲାଗେ। ଆଉ ଟିକେ ହସି ଦେଉଛି। ମାଛକୁ ଟିକେ ଭଲସରେ ଧୋଇଦେବ, କାହିଁକିନା କାଚଣା ମାଚଡ଼ା ଥାଏ ନା ମାଛରେ। ଟିକେ ହଳଦୀ ଦେଇକି ଗୋଳେଇକି ରଖା ବି ହେଲା। ନିଆଁ କାଠ ନିଆଁରେ ରୋଷେଇ ଟିକେ ଭଲ ଲାଗେ। ତେଲ ବି ସୋରିଷ ତେଲ ଢାଳା ହେଇଛି ଆଉ ମାଛ ଟିକେ ଫ୍ରାଏ କରିଦେବା ପୁରା ଲାଲ ହେଲା ତକ। ମାଛ ଆମର ଲାଲ ହେଇଗଲାନି। ମାଛ କଢ଼ା ହେଲା ଆଉ ବାବୁ ଆମର ପାଠ ପଢ଼ୁଛନ୍ତି। ରସୁଣ ଭଜା ଚାଲିଛି, ଅଦା ରସୁଣ ପେଷ୍ଟ, ମସଲା, ଜିରା ସବୁ, କଞ୍ଚା ଗୋଟା ଲଙ୍କା ସବୁ ପକା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ତାକୁ ପକା ହେଲା, ହଳଦୀ ବି ପକା ହେଲା ଏବେ। ଆଉ ତାକୁ ଟିକେ ଚଲେଇଦେବା, ପାଣି ଟିକେ ଦେଇଦେବା। ମସଲା ଲାଲ ହେଇଗଲା ଏବେ। ମାଛ ତାପରେ ଶୁଖିଲା ପକା ହେଇଛି। ଦେଖନ୍ତୁ, ମାଛ ଟିକେ ମସଲାରେ କଷିଲେ ଟିକେ ଭଲ ଟେଷ୍ଟ ଲାଗେ। ବୁଟକି ଆମର କ'ଣ କରୁଛି ଦେଖିବା। ବୁଟକି ମୋବାଇଲ ଦେଖୁଛି। ହଇରେ, ମୋବାଇଲ ଦେଖୁଛି ବହୁତ। ଆଉ ମାଛରେ ତ କଷା ଚାଲିଥିଲା, ଏବେ ପାଣି ଟିକେ ଢାଳିଦେବା। ମାଛ ଟିକେ ଝୋଳ ଟିକେ ହେଲେ, ବଙ୍ଗାଳୀମାନଙ୍କର ଭଳିଆ ଟିକେ ଝୋଳ ହେଲେ ସିନା ଟେଷ୍ଟ ଲାଗେ। ଆଉ ଦେଖ, ଆମର ରେଡ଼ି ଭାତ ମାଛ ଖିଆ ଚାଲିଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ହେଲେ କମେଣ୍ଟ ଟିକେ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ ବି ମଧ୍ୟ କରିଦେବେ।